ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଏଣ୍ଟ୍ରି ଆଜି ଏକାଠି ହେବେ ଓଲିଉଡ୍ ଷ୍ଟାର ସବ୍ୟସାଚୀ ମିଶ୍ର ଓ ଅର୍ଚ୍ଚିତା ସାହୁ। ତେବେ ଚଳଚ୍ଚିତ୍ର ଦୁନିଆରେ ଦର୍ଶକଙ୍କ ମନ ଜିତିଥିବା ସବ୍ୟସାଚୀ ଗରିବ ଅସହାୟଙ୍କ ପାଇଁ ସବୁବେଳେ ସାଜିଥାନ୍ତି ଦେବଦୂତ। ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ସବୁବେଳେ ସେ ଚର୍ଚ୍ଚାରେ। ମହାମାରୀ କରୋନା ଭଳି ସମୟରେ ଲୋକମାନେ ଯେତେବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିଏ କେଉଁଠି ଫସି ରହି ଘରକୁ ଫେରିପାରୁନଥିଲା ତ କାହା ପାଖରେ ଖାଇବାକୁ ନଥିଲା, ଆଉ କାହାର ଟଙ୍କା ଅଭାବରୁ ଚିକିତ୍ସା ହୋଇପାରୁନଥିଲା, ଏଭଳି ସମୟରେ ଅନେକ ଅସହାୟଙ୍କ ପାଖେ ଛିଡ଼ା ହୋଇଥିଲେ ସବ୍ୟସାଚୀ। ଏବେ ବି ସେ ଲୋକଙ୍କୁ ସାହାଯ୍ୟ କରିବାର ପ୍ରୟାସ ଜାରି ରଖିଛନ୍ତି। ଆଜି ତାଙ୍କ ଜୀବନର ସବୁଠୁ ବଡ଼ ଦିନ, ଶୁଭ ପରିଣୟରେ ତାଙ୍କ ଫ୍ୟାନ୍ସ ସମର୍ଥକଙ୍କ ସହ ଅର୍ଗସ୍ ତାଙ୍କର ଖୁସି ଦାମ୍ପତ୍ୟର କାମନା କରୁଛି। 2020 ଜୁଲାଇ ମାସର ଘଟଣା। ଚାକିରି ପାଇଁ ଯାଇ ଆନ୍ଧ୍ରପ୍ରଦେଶରେ ଫସିଥିଲେ ଜଗତସିଂହପୁରର ଜଣେ ଯୁବତୀ। ଏଭଳି ସମୟରେ ସବ୍ୟସାଚୀ ସାହାଯ୍ୟର ହାତ ବଢ଼ାଇଥିଲେ, ଯୁବତୀଙ୍କୁ ସୁରକ୍ଷିତ ଭାବରେ ଭୁବନେଶ୍ୱର ଆଣିବାକୁ ବନ୍ଦୋବସ୍ତ କରିଥିଲେ। ପରେ ଯୁବତୀ ଜଣକ ଘରକୁ ଫେରି ସବ୍ୟସାଚୀଙ୍କୁ ଏଥିପାଇଁ ଧନ୍ୟବାଦ ଦେଇଥିଲେ। ପୁରୀରେ ଫସି ରହିଥିଲେ ନୟାଗଡ଼ର ଦମ୍ପତି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇ ଲକ୍ଡାଉନ୍ ହୋଇଯିବାରୁ ଫସିଗଲେ। ଟଙ୍କା ଅଭାବରୁ ଆଉ ଘରକୁ ଫେରିପାରିନଥିଲେ। ତିନି ଛୁଆଙ୍କୁ ଧରି ଅସହାୟ ଅବସ୍ଥାରେ ଜଣଙ୍କ ଘର ବାରଣ୍ଡାରେ ଆଶ୍ରୟ ନେଇଥିଲେ। ଏଭଳି ସମୟରେ ସବ୍ୟସାଚୀ ସାହାଯ୍ୟର ହାତ ବଢ଼ାଇ ଦମ୍ପତିଙ୍କୁ ଘରକୁ ପଠାଇବାକୁ ବ୍ୟବସ୍ଥା କଲେ। ଦୁବାଇରେ ଗଞ୍ଜାମର ଯୁବକ ବଳରାମ ପ୍ରଧାନଙ୍କ ମୃତ୍ୟୁ ହୋଇଥିଲା। ମୃତଦେହ ଜନ୍ମମାଟିକୁ ଆସିପାରୁନଥିଲା। ଗଣମାଧ୍ୟମରୁ ଖବର ପାଇ ମୃତକଙ୍କ ପରିବାର ସହ କଥା ହୋଇଥିଲେ ସବ୍ୟସାଚୀ। ଶେଷରେ 17 ଦିନରେ ଦୁବାଇରୁ ଜନ୍ମମାଟିକୁ ମୃତ ଶରୀର ଆସିଥିଲା। ଅଗଷ୍ଟ ମାସର ଘଟଣା। ସ୍ୱାମୀ ପରିତ୍ୟକ୍ତା ସସ୍ମିତା କର୍ଣ୍ଣାଟକ ତାମିଲନାଡୁ ସୀମା ହୋସୁରରେ ଫସି ରହିଥିଲେ। ଏ ସମୟରେ ଗର୍ଭବତୀ ଥିଲେ ସସ୍ମିତା। ମାନସିକ ଅବସ୍ଥା ଏତେ ଖରାପ ହୋଇଯାଇଥିଲା ଯେ ଜୀବନ ହାରିବାକୁ ଚିନ୍ତା କରିଥିଲେ। ଏ ସମୟରେ ସବ୍ୟସାଚୀ ସାହାଯ୍ୟର ହାତ ବଢ଼ାଇ ମେଡିକାଲରେ ଭର୍ତ୍ତି କରାଇଥିଲେ। ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିଲେ ସସ୍ମିତା, ଯାହାଙ୍କର ନାଁ ଦୀପ ରଖିଥିଲେ ସବ୍ୟସାଚୀ। ପରେ ସସ୍ମିତାଙ୍କୁ ଓଡ଼ିଶାକୁ ଫେରାଇ ଆଣିବାକୁ ବ୍ୟବସ୍ଥା କରିଥିଲେ ସବ୍ୟସାଚୀ। ଗୁଜରାଟକୁ ଦାଦନ ଖଟିବାକୁ ଯାଇ ଫସି ରହିଥିଲେ ବଲାଙ୍ଗୀର ସଇଁତଳାର ହାଡ଼ୁ କୁମାର। ଲକ୍ଡାଉନ୍ ପାଇଁ କାମ ବନ୍ଦ ହୋଇଯିବାରୁ ଦୁଶ୍ଚିନ୍ତା ପାଇଁ ମାନସିକ ଭାରସାମ୍ୟ ହରାଇଦେଲେ। ଏ ସମୟରେ ସବ୍ୟସାଚୀ ମିଶ୍ର ହାଡ଼ୁଙ୍କୁ ସମ୍ବଲପୁରକୁ ଫେରାଇ ଆଣିଥିଲେ। ପରେ ଚିକିତ୍ସା ପାଇଁ ରାଞ୍ଚି ପଠାଇବାର ମଧ୍ୟ ବନ୍ଦୋବସ୍ତ କରିଥିଲେ। 2020 ସେପ୍ଟେମ୍ବରର ଘଟଣା। ଦୀର୍ଘମାସ ହେଲା ପରସ୍ପରଠାରୁ ଅଲଗା ରହିଥିବା ଦମ୍ପତିଙ୍କୁ ଯୋଡ଼ିଥିଲେ ସବ୍ୟସାଚୀ। ବାଲେଶ୍ୱର ଜିଲ୍ଲା ଆଟପୁର ପଞ୍ଚାୟତ ବେଲଦା ଗାଁର ଦମ୍ପତି ଜଗବନ୍ଧୁ ସାହୁ ଓ ଗୌରୀ ସାହୁ ଗୁଜରାଟରେ କାମ କରୁଥିବା ବଡ଼ ପୁଅଙ୍କ ପାଖକୁ ବୁଲିବାକୁ ଯାଇଥିଲେ ଗୌରୀ। ଲକ୍ଡାଉନ୍ ହେବାରୁ ଓଡ଼ିଶା ଫେରିପାରି ନଥିଲେ। 5 ମାସ ଧରି ସ୍ତ୍ରୀଙ୍କୁ ଦେଖି ନପାରି ଅସ୍ଥିର ହୋଇପଡ଼ିଥିଲେ। ଗଣମାଧ୍ୟମରୁ ସବ୍ୟସାଚୀଙ୍କ କଥା ଜାଣିପାରି ସେ ତାଙ୍କ ସହ ଯୋଗାଯୋଗ କରିଥିଲେ। ପରେ ସବ୍ୟସାଚୀ ବୃଦ୍ଧଙ୍କୁ ଘରକୁ ଫେରାଇ ଆଣିବାକୁ ବନ୍ଦୋବସ୍ତ କରିଥିଲେ। 2021 ଜାନୁଆରୀର ଘଟଣା। ସବ୍ୟସାଚୀଙ୍କ ପାଇଁ ନୂଆ ଜୀବନ ପାଇଥିଲେ ସାଇ ସତ୍ୟଜିତ। ମୁଣ୍ଡ ଖପୁରୀ ନିକଟରୁ ଅସ୍ୱାଭାବିକ ଭାବେ ବଢ଼ୁଥିଲା। ସବ୍ୟସାଚୀଙ୍କ ସାହାଯ୍ୟରେ ସାଇଙ୍କ ଚିକିତ୍ସା ହେଲା। ବିରଳ ଓ ଜଟିଳ ଅପରେସନ୍ ପରେ ସାଇ ପାଇଥିଲେ ନୂଆ ଜୀବନ। 2021 ଫେବୃଆରୀର ଘଟଣା। ପୁରୀ ବାଲିପଡ଼ା ଗାଁର କୁନି ପଣ୍ଡା ହାତରେ ଟ୍ୟୁମର ବଢ଼ିବା ଯୋଗୁଁ ଅସହ୍ୟ ଯନ୍ତ୍ରଣା ଭୋଗୁଥିଲେ। ଅର୍ଗସ୍ରେ ଖବର ପ୍ରସାରଣ ଦେଖି କୁନିଙ୍କୁ ଚିକିତ୍ସା ପାଇଁ ହାତ ବଢ଼ାଇଲେ ସବ୍ୟସାଚୀ। ଚିକିତ୍ସା ପରେ କଷ୍ଟ ପାଉଥିବା କୁନିର ମୁହଁରେ ଫୁଟିଥିଲା ହସ, ଯାହାପାଇଁ ସେ ସବ୍ୟସାଚୀଙ୍କୁ ଧନ୍ୟବାଦ ଦେଇଥିଲେ। ଅସମୟରେ ଲୋକଙ୍କ ପାଇଁ ଦେବଦୂତ ସାଜିଥିବା ସବ୍ୟସାଚୀଙ୍କ ଉପରେ ରହିଛି ଅନେକ ଗରିବ ଲୋକଙ୍କ ଆଶୀର୍ବାଦ। ଆଜି ତାଙ୍କ ବାହାଘର, ତାଙ୍କ ବୈବାହିକ ଜୀବନ ଉଜ୍ଜଳମୟ ହେଉ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।